Good morning friends. ଏବେ ଦେଖନ୍ତୁ, ସକାଳୁ ସକାଳୁ ଗୁଲୁକୁ ଉଠେଇବା ପାଇଁ କେମିତି, ଦେଖନ୍ତୁ, ଗୁଲୁ ଉଠୁନି ଜମା। ତା ସ୍କୁଲ ଟାଇମ୍ ହେଇଗଲାଣି, କିନ୍ତୁ ଦେଖନ୍ତୁ କେମିତି ସେ ଉଠୁନି ଜମା ବି। ତା ବାବା ତାକୁ କେତେ କଷ୍ଟରେ ଉଠଉଛନ୍ତି ଦେଖନ୍ତୁ। ସ୍କୁଲ ଟାଇମ୍ ହେଲାଣି, କିନ୍ତୁ ଦେଖନ୍ତୁ ସେ କେମିତି ଉଠୁନି। ମାମା, ଉଠ ଟିକେ ଜଲ୍ଦି। ମାମା, ସ୍କୁଲ ଯିବନି? ମାମା, ମାମା, ଦେଖ ଦେଖ ଦେଖ, ଟିକେ ଫ୍ରେଣ୍ଡସ୍କୁ ହାଏ କରିଦେଲ, ଗୁଡ୍ ମର୍ଣ୍ଣିଂ କରିଦେଲ ଟିକେ, ଗୁଡ୍ ମର୍ଣ୍ଣିଂ କରିଦେଲ। ଦେଖନ୍ତୁ, ତା ନିଦ ବି ଭାଙ୍ଗୁନି, ଆଖି ଖୋଲୁନି ତାର। କେମିତି ହେଉଛି ସେ, ଆଖି ବି ତାର ଟିକେ ଖୋଲୁନି, ନିଦ ଏତେ ପର୍ଯ୍ୟନ୍ତ ଭାଙ୍ଗୁନି। ମାମା, ଉଠ ଉଠ ଉଠ। ଗୁଲୁ। ଉଠା। ଗୁଲୁ, ଏବେ ମୁଁ ତାକୁ ବ୍ରସ୍ କରେଇବି। ଏବେ ଦେଖନ୍ତୁ, ତାକୁ ସ୍କୁଲ ଛାଡ଼ିବା ପାଇଁ ବ୍ରସ୍ କରେଇବି, ଡ୍ରେସ୍ ପିନ୍ଧେଇବି, ତାପରେ ସ୍କୁଲ ଯିବ ସେ। ମାମା, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ତାକୁ ନେଇକି ଯାଅ, ନେଇକି ଯାଅ। ଦେଖନ୍ତୁ, ଘଣ୍ଟାରେ ଅଲରେଡ଼ି 6:35। ଗୁଲୁର ସ୍କୁଲ ଟାଇମିଂ ହେଲା 7। ତା ଭିତରେ ଗୁଲୁକୁ ଆମେ ରେଡ଼ି ହେବାର ଅଛି। ମାମା, ଜଲ୍ଦି ଉଠ, ଟାଇମ୍ ହେଇଗଲା। ଦେଖନ୍ତୁ, ମୁଁ ଗୁଲୁକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇବାକୁ ଯାଉଛି। ଡ୍ରେସ୍ ପିନ୍ଧେଇବି, ବାବା ତାକୁ ଖୁଆଉଛନ୍ତି। କିନ୍ତୁ ଗୁଲୁ ଏତେ ପର୍ଯ୍ୟନ୍ତ ବି ତାର ଖାଇବା ସରିନି। କିନ୍ତୁ ସେ ରେଡ଼ି ହେଇସାରିଲାଣି, କିନ୍ତୁ ଏଯାଏଁ ବି ଖାଇବା ସରିନି। ଏତେ ସମୟ ଯାଏଁ ଗୁଲୁ ଖାଉଛି। 7ଟା ହେଲାଣି, କିନ୍ତୁ ଗୁଲୁର ଏତେ ପର୍ଯ୍ୟନ୍ତ ସରୁନି। ସ୍କୁଲ ଯିବନି କହୁଛି। ଗୁଲୁ, ସ୍କୁଲ ଯିବୁଟି? ହାଁ, ଆଉ କେତେବେଳେ ଖାଇବା ସରିଲେ ନା ଯିବୁ? ଖାଇବାଟା ସରିବ ଆଜି ତ ନା। ଆମେ ତ ସ୍କୁଲ ଯିବ ତ, ଆଉ କେତେବେଳେ? ଦେଖନ୍ତୁ କେମିତି ହେଉଛି, ନୌଟଙ୍କି କାଢ଼ୁଛି ଖାଇବା ପାଇଁ। ରାତିରେ ଶୋଇବ ଲେଟ୍ରେ। ଆଉ ଉଠିଲା ବେଳକୁ ଏମିତି କାନ୍ଦିବ, ମୁଣ୍ଡ ଖାଲି କୁଣ୍ଡେଇବ। ଗୁଲୁ ବି ଚାଲିଲା ସ୍କୁଲ, ତାର ରେଡ଼ି ହେଇଗଲା। କ'ଣ, ଏଇ ଚପଲ ପିନ୍ଧିବନି? ଆଁ, ମ ପାଠ ତୁ ପଢିବୁ। ଗୁଲୁ ରେଡ଼ି, ଜେଜେଙ୍କ ସହିତ ସ୍କୁଲ।